ଜକେଇକି ରଖୁଥିବା ଶୀତ ସରି ସରି ଯାଉଥିବା ଅବସ୍ଥାରେ ଆମ ଭାଇ ବନ୍ଧୁ ପିଲା ମିଶି ଗୋଟେ ଭୋଜିଟେ କରିବା ପାଇଁ ଡିକ୍ଲେୟାରଟେ କରି ଦେଇଥିଲା। ପ୍ରଥମେ ସାହୁ ଭାଉଜ କଳରୁ ଆଣିଥିବା ପାଣିକି ନେଇ ଅନ୍ନ ପାଇଁ ଢାଳିଥିଲେ। ମୋ ମାଣ୍ଡୁ କଥା ଭାବି ଭାବିକି ଫଳରୁ ସବୁତକ ଚୋପା କେତେବେଳେ ଛାଡି ଦେଇଥିଲା। ତାପରେ ଟକମକିଆ ହଉଥିବା ସାହୁ ଭାଉଜ ପାଣି ଭିତରୁ ସରୁମତି ଚାଉଳକୁ ପେଲି ଦେଇଥିଲା। ଓଡ଼ିଆ ପା ଛେଳି ମୁଣ୍ଡ କାଳେ ଆମ୍ବିଳା ହେଇଯିବ ବୋଲି ସେଥିରେ ଠିଆ ଦହି ଇତ୍ୟାଦି ଛିଞ୍ଚି ମୋ ହାତ ଶୁଣ୍ଡରେ ଗୁଳେଇକି ରଖି ଦେଇଥିଲା। ସେଇ ଭିତରେ ଛେଳି ମୁଣ୍ଡ ପାଇଁ ଏପଟେ ପିଆଜକୁ କୁଟକୁଟ ଟମାଟିକୁ ଟୁନ ଟୁନ ଇତ୍ୟାଦି ଅମୁକ ସମୁକ ଫଳ ପରିବାକୁ ସବୁ ଏକା ସାଥେ କଟ୍ କରି 99 ଘଣ୍ଟା ପରେ ଆମ ସରୁ ଚାଉଳଟା ଅନ୍ନ ପାଲଟି ଆଉ ତାକୁ ନେଇ ଖଣ୍ଡଗିରି ପାହାଡ ଉପରେ ଥୋଇ ରାନୀ ପଣ୍ଡା ମଝି ସାହି ଭିତରକୁ ଗାଳି ଦେଇଥିଲା। ଏବେ ମଟନ ମିଶନ ପାଇଁ ଡବଲ ପାଣ୍ଡିଆନ ମୁଣ୍ଡ ତେଲ ପକେଇଥିଲା। ପାଣ୍ଡିଆନ ତୋଡ଼ା ଜାଦା ହେଇଯିବାରୁ ତାକୁ ହଟେଇ ଦେଇଥିଲା। ଆଉ ତାପରେ ସେଇ ଫାଳିଏ ପିଆଜକୁ ଗରମ ତେଲ ଭିତରକୁ ପେଲି ଦେଇଥିଲା। ଭେଣ୍ଡିଆ ପିଲାଙ୍କ ପାଇଁ ତୋଡ଼ା ନମ୍ବର 1 ଆସିଥିଲା। ବାବୁ ଜଣକ ପିଇବେନି ବୋଲି ସାଦା ଖଜୁରୀ ତାଡ଼ିକି ହାଲକା ମାରି ଦେଇଥିଲା। ଭାଇ ଆମର ଭାଉଜଙ୍କ ଶିଳରେ ବାଟିକି ଆଣିଥିବା ଅଦା ରସୁଣ ପେଷ୍ଟ ଟପ ଭିତରକୁ ସାଉଁଳେଇକି ଦେଇ ଦେଇଥିଲା। ତାପରେ ମଟନ କଟା ମୁଣ୍ଡକୁ ଟପ ଭିତରକୁ ପେଲି ଦେଇଥିଲା। ଦେଖି ମୋ ପାଟିରୁ ତ ଖାଲି ଜକେଇକି ଲାଳ ବୋହି ଯାଇଥିଲା। ଆମେ ସବୁ ବସି ଯାଇଥିଲା। ଭିଡ଼ିଓ ଦେଖି ସବସ୍କ୍ରାଇବ ଠୋକ।